ଆଜି ମୁଁ ଆପଣମାନଙ୍କ ସହିତ ଥଣ୍ଡା ଥଣ୍ଡା ବେଲପଣାର ରେସିପି ସେୟାର କରିବି। ଆକୁ ବନେଇବା ବହୁତ ସହଜ। ଯଦି ଆପଣଙ୍କ ଘରେ କାହାକୁ ବେଲ ପସନ୍ଦ ନୁହଁ, ତେବେ ଆପଣ ଥରେ ଏମିତି ବେଲପଣା ବନେଇକି ଦେଖନ୍ତୁ। ଦେଖିବେ, ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଖରାଦିନେ ବିଶେଷ କରି ବେଲପଣାର ସରବତ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ସେଥିପାଇଁ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ କୁନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁନୁ ଓଡ଼ିଆ କିଚେନରେ। ତ ପ୍ରଥମେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଟେଷ୍ଟି ବେଲପଣା ବନେଇବା ପାଇଁ ମେନ୍ ଜିନିଷ ଯେଉଁଟା, ସେଇଟା ହେଉଛି ବେଲ। ତ ପାଚିଲା ବେଲ ଏଠି ଗୋଟେ ମୁଁ ନେଇଛି। ଆଉ ଏଇଟା ଗଛ ପାଚିଲା ବେଲ। ତାକୁ ପ୍ରଥମେ ଏଇଠି ମୁଁ ଫଟେଇ ଦେଉଛି। ଆଉ ଦେଖନ୍ତୁ, କେତେ ଭଲସେ ଏଇଟା ପାଚିଛି। ଯେହେତୁ ଗଛ ପାଚିଲା ବେଲ, ସବୁବେଳେ ନା ଏମିତି ଗଛ ପାଚିଲା ବେଲ ଆଉ ମିଠା ବେଲ ନେବେ, ଆମର ସରବତଟା ବଢ଼ିଆ ବନିବ। ଆଉ ଉପର କଭର କାଢ଼ି ସାରିଲା ପରେ ତାର ଭିତର ପାର୍ଟକୁ କାଢ଼ି ନେଇଛି। ଆଉ ଦେଖନ୍ତୁ, ତାର ଉପର କଭରରେ ସେ ଭିତର ସାଇଡ଼ରେ ବି ଆମର ବେଲର ରସ ଗୁଡ଼ା ସବୁ ଅଛି। ତାକୁ ନା ଚାମଚରେ ଆପଣମାନେ ଏମିତି କୋରିକି ବାହାର କରିଦେବେ। ସେଇଟା ବିଲକୁଲ ବି ଫୋପାଡ଼ିବେନି, ସବୁ ଭଲ ଭାବରେ ବାହାର କରିଦେବେ। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ନେଇଛି କିଛି। ଦେଇକି କ'ଣ କରିବା ନା ହାତରେ ତାକୁ ଭଲ ଭାବରେ ଚକଟି ଦେବା, ଯାହାକି ବେଲର ସବୁ ରସ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ମୁଁ ଏମିତି ହାତରେ ଭଲ ଭାବରେ ଚକଟି ବାହାର କରି ନେଉଛି। ଆଉ ଚକଟି ସାରିଲା ପରେ କ'ଣ କରିବା ନା କିଛି ଖଦଡ଼ା ଅଂଶ ତାର ରହିଥାଏ, ତ ସେଇଟାକୁ ଆପଣମାନେ ହାତରେ ଚୁପୁଡ଼ିକି ବାହାର କରିଦେବେ। ଆଉ ମଞ୍ଜି ଗୁଡ଼ାକ ଥାଏ ନା, ତାକୁ ବି ବାହାର କରିଦେବେ। ଯେତିକି ବାହାରୁଛି, ବାସ୍ ସେତିକି ବାହାର କରିଦେବେ। ତାପରେ କ'ଣ କରିବେ? ଗୋଟେ ଛାଣି ନେଇଯିବେ। ଛାଣିକୁ ନା ଗୋଟେ ବଡ଼ ଜାଗା ଉପରେ ରଖିଦେବେ। ତାପରେ ଆମେ ଯେଉଁ ରସ ଗୁଡ଼ାକ ଚିପୁଡ଼ିଥିଲେ ବେଲର, ତାକୁ ଆମେ କ'ଣ କରିବା? ଛାଣି ଉପରେ ଦେଇକି ଗୋଟେ ଚାମଚର ସାହାଯ୍ୟରେ ସେ ରସ ଗୁଡ଼ାକୁ ଆମେ ଛାଣିଦେବା। ଏମିତି କରିବା ଦ୍ୱାରା କ'ଣ ହେବ? ଆମର ଯାହା ବି ଖଦଡ଼ିଆ ଅଂଶ ଥିବ ବା ମଞ୍ଜି ଥିବ, ସେସବୁ ବାହାରିଯିବ। ଆଉ ଟିକେ ପାଣି ଦେଇକି ଆପଣମାନେ ଚାମଚରେ ଟିକେ ପ୍ରେସ୍ କରିଦେଲେ ସବୁ ଭଲ ଭାବରେ ଛାଣି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ବେଲ ରସ ରେଡ଼ି ହୋଇଗଲା। ତାପରେ ଏଠି ଦେଖନ୍ତୁ, ମୁଁ ଦୁଇଟା ପାଚିଲା କଦଳୀ ନେଇଛି। ଏବେ ପାଚିଲା କଦଳୀକୁ ହାତରେ ଭଲ ଭାବରେ ଚକଟି ଦେବା। ଆଉ ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ନେଇଛି ଆମର ଦହି। ଏଇଟା ବେଶୀ ଖଟା ଦହି ନୁହଁ। ତେବେ ଦହି ଆଉ କଦଳୀକୁ ଭଲ ଭାବରେ ଗୋଳାଇ ଦେବା। ତ ପ୍ରଥମେ ଏଠି ଗୁଡ଼ ଆଡ଼୍ କରୁଛି। ଆପଣମାନେ ଗୁଡ଼ ଜାଗାରେ ଚିନି ନେଇପାରିବେ। ଆମର ମିଠାର କ୍ୱାଣ୍ଟିଟି ଆପଣ କମ୍ ଅଧିକା କରିପାରିବେ। ଆଉ ଗୁଜୁରାତି ଦୁଇ ତିନିଟାକୁ ମୁଁ ଗୁଣ୍ଡ କରି ନେଇଛି, ତାର ଚୋପାକୁ ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆପଣ ନିଶ୍ଚୟ ପକେଇବେ। କେବଳ ତାର ମଞ୍ଜିକୁ ଏଥିରେ ଖାଲି ଆଡ଼୍ କରିବା। ଆଉ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିବା। ତ ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ଆଉ ଏଥିରେ ଆପଣ ଛେନା ମଧ୍ୟ ଦେଇପାରିବେ, ଆହୁରି ଭଲ ଲାଗିବ ପିଇବା ପାଇଁ। ନଡ଼ିଆ କୋରା ଆପଣ ଏଠି କମ୍ ଅଧିକା କରିପାରିବେ। ଦେଖନ୍ତୁ, ଆମର ବେଲପଣା ଏଠି ପୁରା ରେଡି। ଏବେ ଚାଲନ୍ତୁ ସର୍ଭ କରିନେବା। ପ୍ରଥମେ ଦୁଇଟା ଗ୍ଲାସରେ ପ୍ରଥମେ ବେଲପଣାକୁ ରଖିନେବା, ତାପରେ କିଛି ଆମର ନଡ଼ିଆ କୋରା, ତାପରେ ଆମର ଦେଇଦେବା ରସଗୋଲା ଆଉ ଗୋଲାପଜାମୁନ। ତ ଏଇଠି ଆମର ରେଡ଼ି ହୋଇଗଲା ଥଣ୍ଡା ଥଣ୍ଡା ବେଲପଣା। ନିଶ୍ଚୟ ବନାନ୍ତୁ ଖରା ଦିନରେ ବେଲପଣା। ଆଉ କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହା ସାହାଯ୍ୟରେ ମୁଁ ମୋଟିଭେଟ୍ ହୋଇ ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ।